ଚାଲିଛି ଉପନିର୍ବାଚନ, ଗାଁରେ ଲାଗିଛି ମାଳ ମାଳ ଦଳୀୟ ପତାକା, କିନ୍ତୁ ଗାଁ ମୁଣ୍ଡରେ ଶୁଭୁଛି ଭୋଟ ବର୍ଜନ ନାରା। ଏ ହେଉଛି ପାଇକମାଲ ବ୍ଲକର ରଞ୍ଜିତପୁର ଗାଁରେ ଶୁଭୁଛି ଭୋଟ ବର୍ଜନ ନାରା। କିନ୍ତୁ ବଡ଼ କଥା, ଏଠି ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୋଟର, ଏପରିକି ଛାତ୍ରଛାତ୍ରୀଠୁ ଆରମ୍ଭ କରି ଅଭିଭାବକମାନେ ଏବେ ଗାଁ ମୁଣ୍ଡରେ ଥିବା ସ୍କୁଲରେ ପାଖେ ଠିଆ ହୋଇ ଭୋଟ ବର୍ଜନର ନାରା ଦେଉଛନ୍ତି। ନେତା ମନ୍ତ୍ରୀ ଆସିଲେ ଘେରୁଛନ୍ତି, ପ୍ରଶ୍ନ କରୁଛନ୍ତି, କାରଣ ଏଥିପାଇଁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥିବା ଦର୍ଶାଇ ସରକାର ଅନ୍ୟତ୍ର ସ୍କୁଲ ସ୍ଥାନାନ୍ତରିତ କରିଥିବା ଅଭିଯୋଗ ହେଉଛି। ଦୀର୍ଘ 2-3 ବର୍ଷ ହୋଇଗଲା ଏ ଜାଗାରେ ସ୍କୁଲ ସମ୍ପୂର୍ଣ୍ଣ ତାଲା ଝୁଲୁଛି। ତେବେ ୟାର ଭିତରେ ଗାଁରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯେ କେମିତି ଭବିଷ୍ୟତ ଗଢ଼ିବେ ତାକୁ ନେଇ ଚିନ୍ତାରେ, କାରଣ ଏଥିପାଇଁ ଅଧାରୁ ପାଠ ଛାଡ଼ି ଏବେ 30ରୁ ଉର୍ଦ୍ଧ ଛାତ୍ରଛାତ୍ରୀ ଗାଁରେ ବୁଲୁଛନ୍ତି। ବଡ଼ ପ୍ରଶ୍ନ, ଶିକ୍ଷା ବ୍ୟବସ୍ଥାରେ ବିକଳ ଚିତ୍ରର ଦୃଶ୍ୟ ଆସୁଥିଲେ ସୁଦ୍ଧା ସେପଟେ କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ବଡ଼ ଉନ୍ନତିର କଥା କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଲୋଚନା କରିବା ଭୋଟ ବର୍ଜନ କ'ଣ ପାଇଁ ନାରା ଆସୁଛି, ଉପନିର୍ବାଚନ ପାଇଁ ଗୋଟିଏ ପଟେ ପୁରା ଜୋରଦାର କରୁଛନ୍ତି ପ୍ରାର୍ଥୀମାନେ ପ୍ରଚାର, କିନ୍ତୁ ଅନ୍ୟ ପଟେ ଭୋଟ ବର୍ଜନ ନାରା। ଆପଣ ଦେଖୁଛନ୍ତି, ଇଏ ହେଉଛି ରଞ୍ଜିତପୁର ଗାଁର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଭୋଟ ବର୍ଜନର ମଧ୍ୟ ନାରା ଶୁଭୁଛି, ଭୋଟରମାନେ ମଧ୍ୟ ଗାଁ ମୁଣ୍ଡରେ ଠିଆ ହୋଇଛନ୍ତି ସ୍କୁଲ ପାଖେ, ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଉଛନ୍ତି। ଆପଣ ଦେଖୁଛନ୍ତି ଇଏ ସ୍କୁଲ ଦୀର୍ଘ 3-4 ବର୍ଷ ହୋଇଗଲା ଏ ଜାଗାରେ ଏମିତି ତାଲା ଝୁଲୁଛି, କିନ୍ତୁ ଯେ କୁହାଯାଉଛି ଯାହା ସୂଚନା ରହିଛି ଏଠି ପାଖାପାଖି ସ୍କୁଲ ବନ୍ଦ ସମୟରେ 19 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, ଯାହାଫଳରେ ସରକାର କମ୍ ଛାତ୍ରଛାତ୍ରୀ ଥିବା ଦେଖାଇ ଏ ଜାଗାରେ ସ୍କୁଲ ବନ୍ଦ କଲେ। ଏଇଭଳି ଭାବରେ ଯେଉଁ କୁନି କୁନି ଛାତ୍ରଛାତ୍ରୀ ଦେଖୁଛନ୍ତି ସମସ୍ତେ, ସେ ଅନ୍ୟତ୍ର ପାଖାପାଖି 5 କିଲୋମିଟର ପରେ ଗୋଟିଏ ଗାଁରେ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ନାମ ଲେଖାଇଛନ୍ତି, କିନ୍ତୁ ଅନ୍ୟତ୍ର ଯିବା ବିଦ୍ୟାଳୟକୁ ସମ୍ଭବ ହେଉନାହିଁ, ଯାହାଫଳରେ ପାଠପଢ଼ା ଛାଡ଼ି ଏବେ ଗାଁରେ ଖେଳକୁଦ କରୁଛନ୍ତି ଏଇ କୁନି କୁନି ଛାତ୍ରଛାତ୍ରୀ। ଆଲୋଚନା କରିବା ଅଭିଭାବକମାନେ ଆମ ସହିତ ଅଛନ୍ତି, ବାସ୍ତବରେ ଆଜ୍ଞା ଏ ପିଲାମାନଙ୍କର ଭବିଷ୍ୟତ କ'ଣ ହେଲା? ଏବେ କ'ଣ ପିଲାମାନଙ୍କ ଭବିଷ୍ୟତ କ'ଣ ହେଲା? ସବୁ ମୂର୍ଖ। ହଁ ମୂର୍ଖ ହେଲେ ପିଲାମାନେ 1959 ଆମେ ସ୍କୁଲ ଖୋଲିଥିଲୁ, ସେ ସ୍କୁଲ ଆଜକେ 4 ବର୍ଷ ହେଲାନ ବନ୍ଦ ହେଇଯାଇଛେ। ଆମର ଛୁଆମାନେ 5 କିଲୋମିଟର ପଢ଼ିଯିବାକେ ଆମର NSC ପଢ଼ୁଛେ, ଗାଡ଼ି ମଟର ଯାଉଛେ, ଆଉ ଆମର ଛୁଆମାନେ ଯାଇ ପାରବାରନି, ତାଙ୍କର ମନଟା ଗୋଟେ ଆଲୋଚନାରେ ଖରାପ ହେଇଗଲା। ଆମେ ସେତ୍କି ଦୂରକେ ଆମର ଗରିବ ଗାଁ, ଆମେ ସେ ଛୁଆମାନଙ୍କୁ ନେଇ ଛାଡ଼ି ପାରୁନି, ବୋଇଲେ ଆମର ସ୍କୁଲ ନି ହେବାର ପର୍ଯ୍ୟନ୍ତ ଆପଣ ଇନକେ ଯେନ୍ ଭୋଟ ପ୍ରଚାର କରି ଆଉଛନ୍ ଆସୁନ୍ ନାଇଁ। ଆମର ଗାଁ ସ୍କୁଲ ଖୁଲିଲେନି, ତାଲା ଫିଟିଲେନି, ମାଷ୍ଟର ଦେଲେନି, ଆମେ ଭୋଟ ଦେମୁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ଭୋଟର ବା ଜଣେ ଅଭିଭାବକଙ୍କର ପ୍ରତିକ୍ରିୟା ଥିଲା, ଯେଉଁ ପର୍ଯ୍ୟନ୍ତ ସରକାର ଏ ଜାଗାରେ ଥିବା ସ୍କୁଲକୁ ତାଲା ନ ଖୋଲିଛନ୍ତି ସେ ପର୍ଯ୍ୟନ୍ତ ନେତା ଗାଁକୁ ଆସନ୍ତୁ ନାହିଁ କି ଭୋଟ ମାଗନ୍ତୁ ନାହିଁ। ଇଏ ଦୁର୍ଭାଗ୍ୟଜନକ କଥା, ଯେତେବେଳେ ସରକାର ଗଣଶିକ୍ଷା ମନ୍ତ୍ରୀ ଅଞ୍ଚଳରେ ନିଜ ପ୍ରାର୍ଥୀ ପାଇଁ ଭୋଟ ବିକ୍ଷା କରୁଛନ୍ତି, ସେପଟେ କିନ୍ତୁ ବିଦ୍ୟାଳୟରେ ତାଲା ଝୁଲୁଛି, ପାଠପଢ଼ା ପିଲା ଛାଡ଼ି ମଧ୍ୟ ଏବେ ଖେଳକୁଦରେ ମାତିଛନ୍ତି, ଇଏ ଦୃଶ୍ୟ କେଉଁଠି ନା କେଉଁଠି ନିନ୍ଦନୀୟ ଏବଂ ଦୟନୀୟ। ଆଲୋଚନା କରିବା ଅନ୍ୟମାନେ ରହିଛନ୍ତି, ଗ୍ରାମବାସୀମାନେ ରହିଛନ୍ତି, ଭୋଟରମାନେ ରହିଛନ୍ତି, ଆଜ୍ଞା ଏ କ'ଣ କହିବା, ଏ ସ୍କୁଲ କେବେଠୁ ବନ୍ଦ ହେଲା, କ'ଣ କ'ଣ ସମସ୍ୟା ହେଉଛି? ସ୍କୁଲ ହେଲା 2018ରୁ ବନ୍ଦ ହେଲା, ଆଉ ଏଇଟା ସବୁ ମନ୍ତ୍ରୀମାନେ ସବୁ ନାଟ କରୁଛନ୍, କ'ଣ ଶିକ୍ଷାମନ୍ତ୍ରୀ କାଣା ଦେଖୁଛନ୍ ଆମକେ? ଆମେ ଯେତେ ଦିନ ତକ ଭୋଟ ନି ହେବା ସେତେ ଦିନ ତକ ଆମେ ଭୋଟ ବର୍ଜନ କରମୁ। କେତେ ପିଲା ଏମିତି ନଷ୍ଟ ହେଇଗଲେ? ପୁରା 100 ପିଲା ନଷ୍ଟ ହେଇଗଲେନି, ୟା 30ଟା ଛୁଆ ବୁଲୁଛନ୍, କାହାରି ପାଇଁ ସାଲେ ବେଳେ ଯାଇନି ପାରବାର, NH ପଡ଼ୁଛେ, ସେଥିରେ ଗାଡ଼ି ମଟରରେ ସବୁ ଭଲ ଛୁଆମାନଙ୍କର ସ୍କୁଲ ବନ୍ଦ ହେଲା ପରେ ସାଲେପାଲିରେ ଆପଣଙ୍କ ପିଲା ପାଠ ପଢ଼ିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି, ଆପଣ ସାଲେପାଲି ଏଠୁ କେତେ କିଲୋମିଟର? 4 କିଲୋମିଟର। କେମିତି ଯିବା ଆସିବା ରାସ୍ତା? ପୁରା ଏନେଇ ଡେଗିକିରି ଯାଉଛନ୍ ଆଜ୍ଞା, ଯିବା ରାସ୍ତା ରାସ୍ତା ନାଇଁ ନ ବିରା ବିଲକୁଲ, ଛୁଆମାନେ 1 କ୍ଲାସ ଛୁଆ 4-5 ବର୍ଷିଆ ଛୁଆ ଯାଇପାରବା ସାଲେପାଲିକି? ଆମେ ସବୁ ସୁବିଧା କ'ଣ, ଯିବାର ଅସୁବିଧା କ'ଣ ହୁଏ? ଯିବାର ଅସୁବିଧା ବହୁତ ହଉଛେ, କ'ଣ ହଉଛେ? ରୋଡ ଏନେଇ ରୋଡ ପଡ଼ୁଛେ, ଚାଲିକି ସାଇକେଲ ଦେଲେ ଆମେ ଡରୁଛୁ ସାଇକେଲ ପଠାବାର ଲାଗି, ଛୁଆ ଚାଲି କରି 4 କିଲୋମିଟର ଚାଲିପାରିବ? ଗୋଟେ 5 କ୍ଲାସ ଛୁଆଟେ 1 କ୍ଲାସ ଛୁଆଟେ ଚାଲି ନେଇପାରେ? ଗରିବ ଲୋକ ନେଇ ଛାଡ଼ି ପାରୁନି,
କି ପିଲା କଣ ପାଠଶାଠ କେହି ପଢୁନାହାନ୍ତି ଆଉ ଯାଇ ପାରୁନାହାନ୍ତି ସ୍କୁଲ ପାଠ ପଢୁନାହାନ୍ତି ନାଇଁ ଆଦେ ପଢୁନେ ସବୁ ବୁଲୁଛନ୍ ଯିଏ ଯେନ୍ତା ଯାଉଛେ ଯିଏ ନେଇ ଯିବାରନି ମୂର୍ଖ ହେଲନି ପିଲା ମୂର୍ଖ ହେଇଗଲ ହଁ ଗଭର୍ଣ୍ଣମେଣ୍ଟ ସବୁ ସରକାର ଏଇଟା ମୂର୍ଖ ସରକାର ଦେଇ ଏଥିର ଲାଗି ଏଥିଲାଗି ଶିକ୍ଷାମନ୍ତ୍ରୀ ଗଣଶିକ୍ଷାମନ୍ତ୍ରୀ ଦେଇ ଏଥିଲାଗି ଚିଫ୍ ମିନିଷ୍ଟର ଦେଇ ପିଲା ମୂର୍ଖ ହବା ପାଇଁ ଗଣଶିକ୍ଷାମନ୍ତ୍ରୀ ହଁ ଗଣଶିକ୍ଷାମନ୍ତ୍ରୀ ଦେଇ ମୁଖ୍ୟମନ୍ତ୍ରୀ ଦେଇ ଏଥିର ଓଡ଼ିଶା ସରକାର ଦେଇ ସ୍କୁଲ ବନ୍ଦ ହେଲା ସରକାରଙ୍କୁ ଭେଟିଛ ପ୍ରଶାସନ ଆମେ ପ୍ରଶାସନକୁ କଲେକ୍ଟର କେ ଯାଇଛୁ କଲେକ୍ଟର ନିକେ ବିଓ ନିକେ ଯାଇଛୁ ବିଡିଓ ନିକେ ଯାଇଛୁ ଏବିଓ ନିକେ ଯାଇଛୁ ବରଗଡ଼ ବେରଗଡ଼ର କାଇଁ ଅଫିସ ଶୁଣିବାର ନାହିଁ କାଇଁ ଶୁଣିବାର ନାହିଁ ଏବେ ଭୋଟ ଆଇଛେ ଜବାବ ମାଗିବା ନେତାଙ୍କୁ ହଁ ମାଗିବା ଯଦି ଗଣଶିକ୍ଷା ମନ୍ତ୍ରୀ ଆମର ଏ ବାର ଦିନ ଭିତରେ ସ୍କୁଲ ହେବା ତ ଭୋଟ ଦେମୁ ନେ ଭୋଟ ବର୍ଜନ କରିବୁ ଆମେ ଛାଡ଼ୁ ନିଶ୍ଚିତ ଭାବରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚେତାବନୀ ଗଣଶିକ୍ଷା ମନ୍ତ୍ରୀଙ୍କୁ ଧମକ ବାର ଦିନ ଭିତରେ ଯଦି ସ୍କୁଲ ତାଲା ନ ଖୋଲେ ତେବେ ଭୋଟ ବର୍ଜନର ଚେତାବନୀ ଦେଉଛନ୍ତି ରଣଜିତପୁର ଗ୍ରାମବାସୀ ଆଲୋଚନା କରିବେ ଅନ୍ୟମାନେ ମଧ୍ୟ ଅଛନ୍ତି ଆଜ୍ଞା କ'ଣ ଦେଖୁଛନ୍ତି ସମସ୍ୟା ପିଲାଙ୍କର କେମିତି ଭାଗ୍ୟ ପିଲାମାନେ ପାଠ ପଢୁଛନ୍ତି ନା ନାହିଁ ଆଜ୍ଞା ପାଠ ଆର କାଣ ପଢ଼ିବେ ଆଜ୍ଞା ସ୍କୁଲ ତ ବନ୍ଦ ହେଇଗଲା 4 ବର୍ଷ ହେଇଗଲା ଯିବା ଲାଗି 4 କିଲୋମିଟର ବାଟ ଛୁଆମାନେ ଯାଇପାରିବେ କେ ବୋଲେ ସେମାନେ ଡରୁଛନ୍ ଆମେ ବି ଡରୁଛୁଁ ମା ବାପା ବି ଡରୁଛୁଁ ବୁଝିଲେ ପିଲା ପାଠ ପଢୁନାହାନ୍ତି ନାଇଁ ବିଲକୁଲ ନାଇଁ ଟୋଟାଲି ବନ୍ଦ ମା ବାପା ସେନକେ ପହଞ୍ଚେଇ ପାରିଲେ ତାହେଲେ ଛୁଆମାନେ ଛାତ୍ରଛାତ୍ରୀ ମାନେ ପଢି ପାରୁଛନ୍ତି ଦେଖୁଥିଲେ ଆପଣ ଦେଖୁଥିଲେ ପ୍ରତିକ୍ରିୟା ଯୋଗାଇ ବାପରେ ସମସ୍ତଙ୍କ ମନେ ଆକ୍ରୋଶ ବାସ୍ତବରେ କାହିଁକି ନା ଏମାନଙ୍କର ଛାତ୍ର ବା ଏମାନଙ୍କର ଛୁଆ ପିଲା ସବୁ ଏବେ ମୂର୍ଖ ହେଲଣି ଏଥିପାଇଁ କହୁଛନ୍ତି ରାଜ୍ୟ ସରକାର ଦାୟୀ ଗଣଶିକ୍ଷା ମନ୍ତ୍ରୀ ଦାୟୀ ଆମେ ଆଲୋଚନା କରିବା କ'ଣ ହେଇଛି ଅସୁବିଧା ସ୍କୁଲ ବନ୍ଦ ହେଇଗଲା ଛୁଆମାନେ କମ ହେଇଗଲେ ବୋଲି ସ୍କୁଲକେ ଉଠେଇ ଦେଲେ ପୁରା ବେଶୀ ଛୁଆ ହେଇଗଲେ ନ ଆମେ ପାଠ ପଢିନି ପାରବାର ଆମର ଲାଗି ସ୍କୁଲ ଆସୁ ଆମେ ଦାବି କରୁଛୁ ଆପଣ ଦେଖୁଥିଲେ ଜଣେ ଛାତ୍ରୀ କୁନି ଛାତ୍ରୀଟିଏ ଯେଭଳି ଭାବରେ ଦାବି କରୁଛି ଆମର 19 ଜଣ ଛାତ୍ରଛାତ୍ରୀ ଥିଲେ ଏଥିପାଇଁ ସରକାର ସ୍କୁଲ ବନ୍ଦ କଲେ କିନ୍ତୁ ଆମ ଗାଁରେ ଏବେ 30 ଜଣ ଛାତ୍ରଛାତ୍ରୀ ଅଛନ୍ତି ଆମ ସ୍କୁଲ ପୁନର୍ବାର ଖୋଲାଯାଉ ଆମେ ପାଠ ପଢିବାର ସମସ୍ୟା ଭୋଗୁଛୁ ସରକାରଙ୍କୁ ଇଏ ହେଉଛି ଜଣେ କୁନି ଛାତ୍ରୀର ଇଏ ହେଉଛି ଆକୁଳ ନିବେଦନ ଆଲୋଚନା କରିବା ମା କ'ଣ ଅସୁବିଧା ହେଉଛି ଆମର ଗାଁର ସ୍କୁଲ ଉଠିଗଲାନ 3-4 ବରଷ ହେଇଗଲାନ ଆମ ଛୁଆମାନେ ପାଠ ପଢି ଯାଇପାରୁ ନାହିଁ ସେଟା ଗାଡ଼ି ମଟର ରାସ୍ତା ଆମେ ଗରିବ ଲୋକ ଖଟିଖିଆ ଲୋକ ଛୁଆମାନେ ସବେ ମୁରୁ ଖାଇକିରି ବୁଲେନ ଏଥିର ଦାୟୀ ସବୁ ସରକାର ଅଛି ଯେନ୍ ସରକାର ଆମକେ ସ୍କୁଲ ଦେବା ତାହାକେ ଆମେ ଭୋଟ ଦେମା ଯେ ଯଦି ଆମକେ ସ୍କୁଲ ନେଇ ଦେବା ଆମେ ଟୋଟାଲି ଭୋଟ ତାହାକେ ନେଇ ଦଉ ଆପଣ ଶୁଣୁଛନ୍ତି ଗୋଟିଏ ପରେ ଗୋଟିଏ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେଉଁ ପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ ସେ ପର୍ଯ୍ୟନ୍ତ ଭୋଟ ଦେବୁ ନାହିଁ ଯିଏ ଆମକୁ ସ୍କୁଲ ଖୋଲିବ ଆମେ ତାକୁ ଭୋଟ ଦେବା କ'ଣ ଝିଅ ଅସୁବିଧା ହେଇଛେ ପାଠ କୋଉ କ୍ଲାସରେ ପଢୁଛେ 7 କ୍ଲାସ କ'ଣ ଅସୁବିଧା ହେଇଛେ ଯିବାରେ ଅସୁବିଧା ହଉଛି ସ୍କୁଲ ତାଲା ପଡିଛି କେବେ ଠାରୁ ତାଲା ପଡିଲେ 4 ବରଷ ହେଲାନ ଅସୁବିଧା କ'ଣ ହଉଛି ତାଲା ପଡିବାରୁ କମ ଛୁଆ ହେଲା ଯେ ଅସୁବିଧା ହଉଛି ଏବେ ପାଠ ପଢିବା କ'ଣ ଅସୁବିଧା ପାଠ ପଢୁଛୁ ନା ପଢୁନ ଆମେ ଯାଇନି ପାରବା ଘର ଲୋକ ନେଇ ଛାଡ଼ିଲା ଯିମୁ ଦେଖୁଛନ୍ତି ଆପଣ ଯେହେତୁ ଏଇ ଜାଗାରୁ ଯେଉଁ ଜାଗା ପର୍ଯ୍ୟନ୍ତ ରହିଛି ସ୍କୁଲ ଅର୍ଥାତ୍ ଯେଉଁ ଜାଗାରେ ରହିଛି ବିଦ୍ୟାଳୟଟି ସେ ଜାଗାକୁ ଯିବା ପାଇଁ ହେଲେ 5 କିଲୋମିଟର ଯିବାକୁ ପଡ଼େ ଏବଂ ବିଜୁ ଏକ୍ସପ୍ରେସ ୱେ ରୋଡ଼ କ୍ରସ୍ କଲା ପରେ ହିଁ ସେ ସ୍କୁଲ ପଡ଼ୁଛି ଯେହେତୁ NH ରହିଛି ରାସ୍ତା ମଝିରେ ତ ରାସ୍ତାରେ ଯିବା ସମ୍ଭବ ନୁହେଁ ଯାହାଫଳରେ କି ଅଭିଭାବକମାନେ ଡର ଭୟ କରିକି ଏ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଛାଡ଼ୁନାହାନ୍ତି ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀମାନେ ଗାଁରେ ଖେଳକୁଦ କରିବା ପାଇଁ ଏବଂ ଏଥିପାଇଁ କେବଳ ସରକାର ଦାୟୀ ବୋଲି ରାଜ୍ୟ ସରକାର ଦାୟୀ ବୋଲି ଅଭିଭାବକଠୁ ଆରମ୍ଭ କରି ଛାତ୍ରଛାତ୍ରୀ ମଧ୍ୟ କହୁଛନ୍ତି ସେପଟେ ସମସ୍ତଙ୍କର ଗୋଟିଏ ଦାବି ଯେଉଁ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିଛି ସେ ପର୍ଯ୍ୟନ୍ତ ଭୋଟ ବର୍ଜନର ଚେତାବନୀ ଅପେକ୍ଷା ସରକାରଙ୍କର କେବେ ପଡ଼ୁଛି ନଜର ଏବଂ କେବେ ଏ ବିଦ୍ୟାଳୟରେ ଝୁଲୁଥିବା ତାଲାର ଚାବି ଖୋଲୁଛନ୍ତି ସରକାର ରଣଜିତପୁରରୁ ବିଡ଼ିଓ ଜର୍ନାଲିଷ୍ଟ ଦେବୀ ପ୍ରସାଦଙ୍କ ସହ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍